ରାତି ଅଧଯାଏ ଉଡ଼ିଲା ଜାତୀୟ ପତାକା। ଗତକାଲି ସାରା ଦେଶରେ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କୋଭିଡ କଟକଣା ମଧ୍ୟରେ ଏହି ସ୍ୱାଧୀନତା ଦିବସକୁ ପାଳନ କରାଯାଇଥିଲା। ପତାକା ଉତ୍ତୋଳନ ପାଇଁ ସରକାରଙ୍କର ସ୍ୱତନ୍ତ୍ର ନିୟମ ରହିଛି, କିନ୍ତୁ ଜାତୀୟ ପତାକାକୁ ଅବମାନନା କରି କେନ୍ଦୁଝର ଜିଲ୍ଲାରେ ଆସିଛି ସାଂଘାତିକ ଚିତ୍ର। ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ କମଳପୁର ଅଙ୍ଗନବାଡ଼ିରେ ପତାକାକୁ ଆଶା ଦିଦି ଉଠାଇ ନେଇଯାଇଥିବା ଦେଖିବାକୁ ମିଳିଥିଲା। ସେହିପରି ସଦର ବ୍ଲକ ଅନ୍ତର୍ଗତ କାଉରିକଳା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାତୀୟ ପତାକା ଉଡ଼ୁଥିବା ଦେଖାଯାଇଥିଲା। ନିୟମ ଅନୁସାରେ ଜାତୀୟ ପତାକା ସକାଳୁ ଉତ୍ତୋଳନ ପରେ ସନ୍ଧ୍ୟା 6ଟାରେ ଓହ୍ଲା ଯାଇଥାଏ, କିନ୍ତୁ ପଞ୍ଚାୟତ ପରିସରରେ ପତାକା ନ ଓହ୍ଲାଇବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ପଞ୍ଚାୟତର କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।